ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି ସରପଞ୍ଚ। ରାଜନୀକୁ ଆସିଥିଲେ ଆଜି ତାହା ହିଁ ପ୍ରୟାସ କରୁଛନ୍ତି। ସକାଳୁ ସନ୍ଧ୍ୟା ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସମସ୍ୟା ସମାଧାନ କରୁଛନ୍ତି। ଆମେ କହୁଛୁ ବରଗଡ଼ ଜିଲ୍ଲା କଟାବାଳ ଗ୍ରାମ ପଞ୍ଚାୟତ ସରପଞ୍ଚ ଅର୍ପିତା ପଣ୍ଡାଙ୍କ କଥା। ଅର୍ପିତାଙ୍କ କାମ କରିବା ଶୈଳୀ ଦେଖି ଏବେ ଲୋକ ମଧ୍ୟ ତାଙ୍କୁ ଫୋନ୍ କରି ସମସ୍ୟା ଜଣାଉଛନ୍ତି। ପଞ୍ଚାୟତର ଦିଗା ଗୀତମାଲ ଓ ବ୍ରାହ୍ମଣମାଲର ଦୁଇଟି ବୋରିଂ ଅଚଳ ହୋଇପଡ଼ିଥିଲା। ଗ୍ରାମବାସୀ ସରପଞ୍ଚଙ୍କୁ ଗତକାଲି ରାତିରେ ଫୋନ୍ କରି ଜଣାଇଥିଲେ। ସରପଞ୍ଚ ମ୍ୟାଡ଼ାମ ସକାଳୁ ସକାଳୁ ବ୍ଲକ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ 24 ଘଣ୍ଟା ଭିତରେ ଏହି ଦୁଇଟି ବୋରିଂକୁ ମରାମତି କରାଯାଇଥିଲା। ଜଣେ ଉଚ୍ଚ ଶିକ୍ଷିତା ସରପଞ୍ଚ ଏଭଳି କାମ ଦେଖି ଲୋକେ ବହୁତ ପ୍ରଶଂସା କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟ୍ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, AKN News।